କୁଆଡ଼େ ଯାଉଛୁ? ଭୁବନେଶ୍ୱର। ହଁ ଗାଇଜ୍, ଆଜି ଆମେ ଭୁବନେଶ୍ୱର ଯାଉଛୁ ଆଉ ଗୋଟେ ଟ୍ରାଭେଲ କରିବା ପାଇଁ, ତ ଡାକିଛନ୍ତି ଆମକୁ, ତ ସେଥିପାଇଁ ଯାଉଛୁ। ଦେଖିବା ଏ ଟ୍ରାଭେଲ ଜର୍ଣ୍ଣି କେମିତି ହେଉଛି, ଅନଏକ୍ସପେକ୍ଟେଡ଼ ମୋତେ ଲାଗୁଛି, ତ ଭିଡ଼ିଓଟିକୁ ଫାଷ୍ଟ ରୁ ଲାଷ୍ଟ ଦେଖନ୍ତୁ। ଟିକେଟ୍ ହୋ ଗାଡ଼ି ଅଭି ଓ ଟ୍ରେନ ଟ୍ରେନ ଅନେକ ଟାଇମ ହେ 6:46 ଆର୍ ଅଭି ହୁଏ କିତନା 6:12 ଅଭି 6:13 ହୋ ଗୟା। ଦେଖତେ ହେଁ ଥୋଡ଼ା ୱେଟ କରନେ ପଡ଼େଗା ଓ ବାକି ଦୋ ଲୋକ ଆନେ ବାକି ହେ।